ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ ନିକଟସ୍ଥ ମା ଶୁଳିଆ ଠାକୁରାଣୀ ପୀଠ ପରିସରରେ ବିଜେଡି ପକ୍ଷରୁ ଏକ ମହିଳା ସମାବେଶ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତ୍ରୀ ତଥା ପୂର୍ବତନ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀ ମାଳଙ୍କ ଆହ୍ୱାନରେ ଆୟୋଜିତ ସମାବେଶରେ ଆଖପାଖରୁ 1000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କ ବିକାଶ ନିମନ୍ତେ ଅନେକ କିଛି କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି ଯୋଜନାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେଣୁ ମହିଳାମାନଙ୍କ ଆର୍ଥିକ ବିକାଶ ଘଟିଛି। ରାଜ୍ୟରେ ବିକାଶ ନିମନ୍ତେ ମହିଳାମାନଙ୍କ ନିହାତି ଆବଶ୍ୟକ। ଆସନ୍ତା ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ ଭାବେ ଜଣେ ମହିଳାଙ୍କୁ ଦଳୀୟ ଟିକେଟ୍ ଦେବା ପାଇଁ ସମାବେଶରେ ଯୋଗ ଦେଇଥିବା ଉପସ୍ଥିତ ମହିଳାମାନେ ଦାବି ରଖିଥିଲେ। ସେହିପରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶରେ ମହିଳାମାନଙ୍କର କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ସମ୍ପର୍କରେ ନାରୀ ନେତ୍ରୀମାନେ ମତ ରଖିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ସମାବେଶରେ ମହିଳାମାନେ ନିଷ୍ପତ୍ତି ନେଇଥିଲେ। ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଛି ବି କରି ହେଉନି। ଆଉ ମାଆ ମାନେ ବି ସେ ଜେଣ୍ଟସ୍ ଏମଏଲଏ ହେବାରୁ କହିପାରୁନାହାନ୍ତି ଲାଜ ଇଏରେ। ଏବେ ଯଦି ମହିଳା ଜଣେ ଏମଏଲଏ ହୁଅନ୍ତି, ଆମେ ମାନେ ସମସ୍ତେ ଖୁସି ହୁଅନ୍ତୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନେ 5 ବର୍ଷ ହେଲା ବହୁତ ଅବହେଳାରେ ଅଛନ୍ତି। ମହିଳା ଜଣେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକି ଦେଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀଟି ଆଗକୁ ଯିବ। ମହିଳାମାନଙ୍କର ତାଙ୍କର ଯାହା ସବୁ କାମ ଟିକେ ପଡ଼ି ରହୁଛି, ତା ଆଗକୁ ଅଧିକ ମାତ୍ରାରେ ହେବ ବୋଲି ମହିଳାମାନେ ଆଶା କରୁଛନ୍ତି। ଖଣ୍ଡପଡ଼ା ସଂଗ୍ରାମ କିଶୋର ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।